ହ୍ୟାଲୋ ଏଭ୍ରିବଡି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ କେତୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଆପଣଙ୍କର ଅଶୁଭତ୍ୱ ଦୂର ହୋଇଥାଏ ଏବଂ ମଙ୍ଗଳ ହୋଇଥାଏ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଘରେ ଦୀପ ଜାଳିବା ସମୟରେ ଦୀପ ତଳେ କିଛି ଅର ଚଳ ବା ଦୁବଟି ରଖିଦିଅନ୍ତୁ। ଶନିବାର ଦିନ ଏବଂ ମଙ୍ଗଳବାର ଦିନ ଦୀପରେ ତେଲ ବ୍ୟବହାର କରନ୍ତୁ। ଶନିବାର ଦିନ ରାଶି ତେଲ ଏବଂ ମଙ୍ଗଳବାର ଦିନ ଅନ୍ୟ ଯେକୌଣସି ତେଲରେ ଆପଣ ଦୀପକୁ ଜଳାନ୍ତୁ। ଅନ୍ୟ ଦିନ ଗୁଡ଼ାକରେ ଆପଣ ଘିଅରେ ଦୀପକୁ ଜଳାନ୍ତୁ। ଏହା କଲେ ଆପଣଙ୍କର ଶୁଭ ଏବଂ ମଙ୍ଗଳ ହୋଇଥାଏ। ରୋଷେଇ ଘରର ପୂର୍ବପଟ କାନ୍ଥରେ ବାଳଗୋପାଳ କୃଷ୍ଣଙ୍କ ଲହୁଣୀ ଖାଉଥିବା ଫଟୋ ଲଗାଇଲେ ଶୁଭ ଫଳ ମିଳିଥାଏ। ଘରେ ଗଡ଼୍ରେଜ୍ ବା ଆଲମାରିର କବାଟ ସର୍ବଦା ବନ୍ଦ ରଖନ୍ତୁ, ଖୋଲା ଛାଡ଼ିବେ ନାହିଁ। ସମସ୍ତ ସଦସ୍ୟ ଯଦି ଚିନ୍ତିତ ଥିବେ ତାହେଲେ ସମସ୍ତେ ଯେଉଁଠାରୁ ପାଣି ଆଣି ପିଉଛନ୍ତି, ଫିଲ୍ଟର ହେଉ ବା ଅକ୍ୱାଗାର୍ଡ଼ ହେଉ, ସେଠାରୁ ତମ୍ବା ପାତ୍ରରେ କିଛି ପାଣି ଆଣି ପ୍ରତ୍ୟେକ କୋଣରେ ଛିଞ୍ଚିବା ପରେ ପାତ୍ରଟିକୁ ମଝିରେ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ସମାଧାନର ପଥ ଅଟୋମେଟିକ୍ ଆସିଯାଇଥାଏ। ଭଲ କର୍ମ କରି ଯଦି ଖରାପ ଦଶା ଚାଲିଥାଏ ବା ଖରାପ ସମୟ ଚାଲିଥାଏ ବା ସବୁବେଳେ ଅମଙ୍ଗଳ ହେଉଥାଏ, ତାହେଲେ ଆପଣ ଗୁରୁବାର ଦିନ ଯେଉଁ ବ୍ରାହ୍ମଣମାନେ ବେଦ ଜାଣିଥିବେ ତାଙ୍କୁ ସୁନା ଦାନ କଲେ ଆପଣଙ୍କର ଏସବୁ ଦୂର ହୋଇଯାଇଥାଏ ଏବଂ ଶୁଭ ଫଳ ମିଳିଥାଏ। ଖାଦ୍ୟ ଖାଇବା ସମୟରେ ଲୁଣକୁ କେବେ ବି ଭୂମିରେ ପକାଇବା ନାହିଁ, କାରଣ ଏହାଦ୍ୱାରା ଋଣ ଭାର ବଢ଼ିଥାଏ କିମ୍ବା ହାତରେ ଲାଗିଥିବା ଲୁଣକୁ ନିଜ ବସ୍ତ୍ରରେ ପୋଛିବେ ନାହିଁ, ଏହା ଅଶୁଭ ବା ଅମଙ୍ଗଳ ହୋଇଥାଏ। ଯଦି କୌଣସି କାର୍ଯ୍ୟ କଲେ ଆପଣଙ୍କର ବିଳମ୍ବ ହେଉଛି, ତାହେଲେ ଘରେ ଧଳା ରଙ୍ଗର ଛିଡ଼ା ହୋଇଥିବା ଗଣେଶ ମୂର୍ତ୍ତିକୁ ଘରର ପୂର୍ବ ଦିଗରେ ସ୍ଥାପନ କରି ତାଙ୍କ ଆଗରେ କିଛି ଅରୁଆଚାଳ ରଖିଲେ ବିଳମ୍ବ ହେଉଥିବା କାର୍ଯ୍ୟ ବହୁତ ଶୀଘ୍ର ହୋଇଯାଇଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼୍ ବିଷୟରେ ସର୍ବପ୍ରଥମେ ଇନ୍ଫର୍ମେସନ୍ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର୍ କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। ବାଏ ଫ୍ରେଣ୍ଡସ୍।